ବାହାର ଇଆଡ଼କେ ବାହାରି ଦିଅ ପହଲା ହେନ ନା ପିଟିବୁ ନେ ଇଆଡ଼େ ବାହାରି ଦିଅ ହେନା ପଲେଇ ପାରେ ଅଲଗା ଦେଖ ରେ ପୁଲା ପୁଲି କେନ୍ କେନ୍ ଦୁଃଖି ଗଲାକେ ଜୁଏଲ ଦୁଲା ନ ଇନୁ ମତେ ନା ଦେଖବାର ତୁମେ ହେଆଡ଼କେ ନେଲେ ସୁଟିଂ କରମି ବୁଝେ କାଲି ଅଲଗା କିଛି ନୁହେଁ ନାଇଁ ନାଇଁ ଇନୁ ଥିଲା ସେବ୍ରେ ସୁଟିଂ କରମି ନେବ ଡିସ୍କଭରି ବାଲ୍ କରବେ ଦେଖମା ଟିକେ ସାପ ଚାପ ତା ବୋଲ ମରି ପଞ୍ଚେଲ ଜୁଏଲ ର ପଞ୍ଚେଲ ସୂତ୍ରା ଦେଖ ସିଓର ଥିବା ଦେଖ ରେ ପଞ୍ଚ ପୁଞ୍ଚ ଆର ଚଢ଼ୁଛେ କେ ହେନ୍ତା କରି ନା ଯାବେ ବ ଡରି ମଲା ନ କେ ଗାଁ ଖୋଇଲା ତୁ ଢୁକଲା ଯେ କିଏ ଦେଖି ନ ପାରିଲେ ବୋ ଦିଶିଲା ନ କି ନୁହେଁ ଦିଶେ ସେଥିରେ ମୋର ଚାବି ପକାଉ ଦେଖ